ଓଡ଼ିଶାର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଗୁରୁବାର ବୁଗୁଡ଼ା ଗସ୍ତରେ ଆସି ସୁପ୍ରସିଦ୍ଧ ଦ୍ୱିତୀୟ ଅର୍କକ୍ଷେତ୍ର ବୀରଞ୍ଚୀ ନାରାୟଣ ମନ୍ଦିର ପରିଦର୍ଶନ କାଳରେ ଏହାର କାଷ୍ଠ କାରୁକାର୍ଯ୍ୟ ଦେଖି ବିମୋହିତ ହେବା ସହ ଏହାର ପୁନରୁଦ୍ଧାର ବୋଲି ମତବ୍ୟକ୍ତ କରିଥିଲେ। ଏଥିସହିତ ବୁଦ୍ଧଖୋଲ ପରିଦର୍ଶନ ବେଳେ ସୁଉଚ୍ଚ ଶିବ ପାର୍ବତୀ ମୂର୍ତ୍ତି ଓ ହନୁମାନଙ୍କ ମୂର୍ତ୍ତି ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପର୍ଯ୍ୟଟନସ୍ଥଳୀର ରୂପରେଖକୁ ଆକର୍ଷଣୀୟ କରିବା ପାଇଁ ଯଥେଷ୍ଟ ଭିତ୍ତିଭୂମି ରହିଥିବା ସେ ସ୍ୱୀକାର କରିଥିଲେ। ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଡିଭାଇନ୍ ଟୁରିଜିମ୍ ଆଉ ନେଚର ଟୁରିଜିମ୍ ଉପରେ ମଧ୍ୟ କଲି। ମୁଁ ଏବେ ବୁଦ୍ଧ ଖୋଲରେ ଆସିଛି, ଯାହା ପୁରୁଣା ଇତିହାସ ବୁଦ୍ଧ ଇତିହାସକୁ ଉନ୍ମୋଚିତ କରୁଛି ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଏକ ଆକୃଷ୍ଟ ପଏଣ୍ଟ। ତାହାର ପର୍ଯ୍ୟଟନ ବିଭାଗ ଏବଂ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ମଧ୍ୟ କରିଛି। ମାନ୍ୟବର ବିଧାୟକ ଏବଂ ଆମର ମାନ୍ୟବର ସାଂସଦ ସମସ୍ତଙ୍କର ମଧ୍ୟ ଦାବି ଆଗାମୀ ଦିନରେ ଆଉ କିଛି କାର୍ଯ୍ୟକୁ ନିଶ୍ଚୟ ସରକାର ତାକୁ ଅନୁଧ୍ୟାନ କରିବେ ଏବଂ ପୁରା ବର୍ତ୍ତମାନ ଚାଲିଥିବା ବିକାଶ ପ୍ରକ୍ରିୟାରେ ସେ ସନ୍ତୋଷ ପ୍ରକାଶ କରିଥିଲେ ମଧ୍ୟ ରାଜ୍ୟ ତଥା ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ହେଲେ ଆହୁରି ଅଧିକ ବିକାଶର ଆବଶ୍ୟକତା ରହିଥିବା ସେ କହିଥିଲେ। ଏହି ଅବସରରେ ବୁଦ୍ଧଖୋଲ ଉନ୍ନୟନ ସମିତି ପକ୍ଷରୁ ମନ୍ତ୍ରୀଙ୍କୁ ଭବ୍ୟ ଅଭ୍ୟର୍ଥନା ପୂର୍ବକ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା, ଯେଉଁଥିରେ ବୁଦ୍ଧଖୋଲ ହିଲ୍ ଟପ୍ରେ ବୁଦ୍ଧ ମୂର୍ତ୍ତି ସ୍ଥାପନ, ପାନୀୟ ଜଳର ସୁବିଧା, ପାଦଦେଶରେ ମାର୍କେଟିଂ କମ୍ପ୍ଲେକ୍ସ, ବଣଭୋଜିକାରୀମାନଙ୍କ ପାଇଁ କୁସିଂ ସେଡ୍ର ନିର୍ମାଣ, ଶିଶୁମାନଙ୍କ ପାଇଁ ଟୟ ଟ୍ରେଡ୍, ହିଲ୍ ଟପ୍କୁ ରୋପ୍ ୱେ, ସିଦ୍ଧୁ ଗୁମ୍ଫା ରାସ୍ତାର ଉନ୍ନତିକରଣ, ବୁଦ୍ଧଖୋଲ ରାସ୍ତା ସହିତ ହିଲ୍ ଟପ୍ ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା, ଓଟିଡିସି ଜନସୁବିଧା କେନ୍ଦ୍ର ନିର୍ମାଣ ଆଦି ପ୍ରସ୍ତାବମାନ ରହିଥିଲା। ପର୍ଯ୍ୟଟନ ମନ୍ତ୍ରୀଙ୍କ ପରିଦର୍ଶନ କାଳରେ ଆସିକା ସାଂସଦ ପ୍ରମିଳା ବିଷୋଇ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରତ ପ୍ରଧାନ, ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କ ସମେତ ବୁଦ୍ଧଖୋଲ ଉନ୍ନୟନ ସମିତିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ।